ପିଲାମାନେ ତୁମମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ। ପିଲେ ସପ୍ତମ ଅଧ୍ୟାୟ ବିଷୟଟି ନା କ'ଣ ନା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ପିଲେ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ଟି ହେଉଛି କ'ଣ ନା ବିଭିନ୍ନ ଦୃଷ୍ଟିଦୋଷର କାରଣ ଓ ନିରାକରଣ ବିଷୟରେ ଆଲୋଚନା କର। ପିଲାମାନେ ଏହି ବିଷୟର ଏଇ ଲଙ୍ଗ କୋଶ୍ଚିନ୍ ଯଦି ପଢ଼ିଦେବ, ଏଇ ଲଙ୍ଗ କୋଶ୍ଚିନ୍ ପଢ଼ିବା ଦ୍ୱାରା ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମଧ୍ୟ ହୋଇଯିବ ଏବଂ 2 ମାର୍କିଆ 3 ମାର୍କିଆ ମଧ୍ୟ କୋଶ୍ଚିନ୍ ଆସେ। ସମୀପ ଦୃଷ୍ଟିଦୋଷ କ'ଣ, ଦୂର ଦୃଷ୍ଟିଦୋଷ କ'ଣ, ଚାଳିଶା କ'ଣ, ଏହି ଦୃଷ୍ଟିଦୋଷ ପାଇଁ କେଉଁ ପ୍ରକାର ଚଷମା ବ୍ୟବହାର କରାଯାଏ, ଏସବୁ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଏବଂ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ମୁଁ ଲଙ୍ଗ କୋଶ୍ଚିନ୍ଟି ବୁଝାଉଛି, ତୁମେମାନେ ଶୁଣି ଶୁଣି ମନେ ରଖିବାକୁ ଚେଷ୍ଟା କର। ପିଲେ ଶୁଣି ଶୁଣି ମନେ ରଖିବାକୁ ଚେଷ୍ଟା କର। ପିଲେ ଲଙ୍ଗ କୋଶ୍ଚିନ୍ ଡାଟା ଯାହା ଦେଇଛି ସେ ବିଷୟରେ ଲେଖିବାକୁ ପଡ଼ିବ। ପ୍ରଥମେ ଲେଖିବାକୁ ପଡ଼ିବ ଦୃଷ୍ଟିଦୋଷ ମୁଖ୍ୟତଃ 3 ପ୍ରକାରର, ଯଥା ଏରେ ସମୀପ ଦୃଷ୍ଟିଦୋଷ, ବିରେ ଦୂର ଦୃଷ୍ଟିଦୋଷ, ସିରେ ଚାଳିଶା। ପିଲେ ଦୃଷ୍ଟିଦୋଷ 3 ପ୍ରକାର ଲେଖିଦେଲ, ସମୀପ ଦୃଷ୍ଟିଦୋଷ, ଦୂର ଦୃଷ୍ଟିଦୋଷ, ଚାଳିଶା। ପ୍ରଥମେ ସମୀପ ଦୃଷ୍ଟିଦୋଷର କାରଣ ଓ ଲକ୍ଷଣ ବୁଝିବାକୁ ପଡ଼ିବ। ପିଲେ ସମୀପ ଦୃଷ୍ଟିଦୋଷର କାରଣ ଓ ଲକ୍ଷଣ, ତାପରେ ଏହାର ନିରାକରଣ। ସେହିପରି ଦୂର ଦୃଷ୍ଟିଦୋଷର ଲକ୍ଷଣ ଆଉ କାରଣ, ତାପରେ ତା'ର ନିରାକରଣ। ସେହିପରି ଚାଳିଶାର କାରଣ ଏବଂ ନିରାକରଣ ଲେଖିବାକୁ ପଡ଼ିବ। ପିଲେ ସମୀପ ଦୃଷ୍ଟିଦୋଷର କାରଣ ଓ ଲକ୍ଷଣ। ପିଲେ ସମୀପ ଦୃଷ୍ଟିଦୋଷରେ ନିକଟ ବସ୍ତୁ ଦେଖାଯାଏ କିନ୍ତୁ ଦୂର ବସ୍ତୁ ଦେଖାଯାଏ ନାହିଁ। ପିଲେ ସମୀପ ଦୃଷ୍ଟିଦୋଷ ସିନା, କିନ୍ତୁ ଭାଷାରେ ସେଇଟା ଓଲଟା। କ'ଣ ନା ଏଇ ଦୃଷ୍ଟିଦୋଷରେ ନିକଟ ବସ୍ତୁ ଦେଖାଯାଏ କିନ୍ତୁ ଦୂର ବସ୍ତୁ ଦେଖାଯାଏ ନାହିଁ। ପିଲେ କ'ଣ ହୁଏ ନା ଏଇ ଦୃଷ୍ଟିଦୋଷରେ ନିକଟ ବସ୍ତୁ ଦେଖାଯାଏ କିନ୍ତୁ ଦୂର ବସ୍ତୁ ଦେଖାଯାଏ ନାହିଁ। ଏହି ଦୃଷ୍ଟିଦୋଷରେ ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ। ପିଲେ କ'ଣ ହୁଏ ନା ଏହି ଦୃଷ୍ଟିଦୋଷରେ ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ କିମ୍ବା ଚକ୍ଷୁ ଗୋଲକ ଲମ୍ବିଯାଏ। ବୁଝିପାରିଲେ ପିଲେ? ଯେତେବେଳେ ଏହି ଦୃଷ୍ଟିଦୋଷ ହୁଏ ସେତେବେଳେ କ'ଣ ହୁଏ ନା ଚକ୍ଷୁ ଲେନ୍ସର ବକ୍ରତାଟା ବଢ଼ିଯାଏ କିମ୍ବା ଚକ୍ଷୁ ଗୋଲକ ବଢ଼ିଯାଏ। ଯେତେବେଳେ ପିଲେ ଚକ୍ଷୁ ଲେନ୍ସ ବା ଚକ୍ଷୁ ଗୋଲକ ବଢ଼ିଯାଏ, ତାଦ୍ୱାରା କ'ଣ ହୁଏ ନା ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମିଗୁଚ୍ଛ ମୁକୁରିକାରେ ପଡ଼ିବା ପରିବର୍ତ୍ତେ କାଚ ଭାରସରେ ପଡ଼ିଥାଏ। ପିଲେ କେଉଁଠି ହୁଏ? କାଚ ଭାରସରେ ପଡ଼ିକି କାଚ ଭାରସଠାରେ ପ୍ରତିବିମ୍ବ ସୃଷ୍ଟି କରେ। ପିଲେ ବୁଝିପାରିଲ? ଏହାଦ୍ୱାରା କ'ଣ ହୁଏ ନା ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମିଗୁଚ୍ଛ ମୁକୁରିକାରେ ପରିବର୍ତ୍ତେ କାଚ ଭାରସରେ ପଡ଼ି ପ୍ରତିବିମ୍ବ ସୃଷ୍ଟି କରେ। ତେଣୁ ଦୂର ବସ୍ତୁ ଦେଖାଯାଏ ନାହିଁ। ତେଣୁ କ'ଣ ହୁଏ ପିଲେ ନା ଦୂର ବସ୍ତୁ ଦେଖାଯାଏ ନାହିଁ, କିନ୍ତୁ ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ହୁଏ। ପିଲେ ନିକଟ ବସ୍ତୁର କ'ଣ ହୁଏ ନା ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ହୁଏ। ତେଣୁ ଆମକୁ ନିକଟ ବସ୍ତୁ ଦେଖାଯାଏ। ପିଲାମାନେ ସମୀପ ଦୃଷ୍ଟିଦୋଷର ନିରାକରଣ ପାଇଁ ଲେନ୍ସର ଫୋକସ୍‌ତା ବଢ଼ାଇବା କିମ୍ବା ପାୱାରର କମାଇବା ଆବଶ୍ୟକ। ପିଲାମାନେ ମନେ ରହିଲା? ଯଦି ସମୀପ ଦୃଷ୍ଟିଦୋଷ ହେଇଛି ତେବେ ତା'ର ନିରାକରଣ ପାଇଁ କ'ଣ କରିବ? ଲେନ୍ସର ଫୋକସ୍‌ତା ବଢ଼ାଇବା କିମ୍ବା ପାୱାର କମାଇବା ଆବଶ୍ୟକ। ପିଲେ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ଉପଯୁକ୍ତ ପାୱାର ଅବତଳ ଲେନ୍ସର ଚଷମା ବ୍ୟବହାର କରାଯାଏ। ପିଲେ ସମୀପ ଦୃଷ୍ଟି ପାଇଁ ଅବତଳ ଲେନ୍ସର ଚଷମା ବ୍ୟବହାର କରାଯାଏ। ଇଟ୍ସ ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ସବୁବେଳେ ପଡ଼େ। ଅବତଳ ଲେନ୍ସର ଚଷମା ବ୍ୟବହାର କରାଯାଏ ସମୀପ ଦୃଷ୍ଟିଦୋଷର ନିରାକରଣ ପାଇଁ। ଏହାଦ୍ୱାରା କ'ଣ ହେବ ନା ଚକ୍ଷୁ ଲେନ୍ସ ଓ ଅବତଳ ଲେନ୍ସର ସମାହାର ପାୱାର ଚକ୍ଷୁ ଲେନ୍ସର ପାୱାର ଠାରୁ କମ୍ ହେବ, ଯାହାଫଳରେ କି ପ୍ରତିବିମ୍ବ କାଚ ଭାରସରେ ସୃଷ୍ଟି ହେବା ପରିବର୍ତ୍ତେ ମୁକୁରିକାରେ ସୃଷ୍ଟି ହେବ। ବୁଝିପାରିଲ ପିଲେ? ପୁନର୍ବାର ବ୍ୟକ୍ତିଟିଏ ଦେଖିବା ପାଇଁ ସକ୍ଷମ ହେବ। ପିଲାମାନେ ବର୍ତ୍ତମାନ ଆମେ ବୁଝିବା ଦୂରଦୃଷ୍ଟିର ଲକ୍ଷଣ ଓ ନିରାକରଣ ବିଷୟରେ। ପିଲେ ଦୂରଦୃଷ୍ଟିରେ ଦୂର ବସ୍ତୁ ଦେଖାଯାଏ କିନ୍ତୁ ନିକଟ ବସ୍ତୁ ଦେଖାଯାଏ ନାହିଁ। ପିଲେ ଦୂରଦୃଷ୍ଟିର କାରଣ, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ ବା ଚକ୍ଷୁ ଲେନ୍ସର ପାୱାର କମିଗଲେ ଏହି ଦୃଷ୍ଟିଦୋଷ ଦେଖାଯାଏ। ପିଲେ ବୁଝିପାରିଲ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ ବା ଚକ୍ଷୁ ଲେନ୍ସର ପାୱାର କମିଗଲେ ଏହି ଦୃଷ୍ଟିଦୋଷ ଦେଖାଯାଏ। ଏହି ଦୃଷ୍ଟିଦୋଷରେ ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକାର ପଛପଟେ ସୃଷ୍ଟି ହୁଏ। ପିଲେ କ'ଣ ହୁଏ ନା ଏହି ଦୃଷ୍ଟିଦୋଷରେ ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକାର ପଛପଟେ ସୃଷ୍ଟି ହୁଏ। ତେଣୁ ନିକଟ ବସ୍ତୁ ଦେଖାଯାଏ ନାହିଁ। ପିଲେ ସେଥିପାଇଁ କ'ଣ ହୁଏ ନା ନିକଟ ବସ୍ତୁ ଦେଖାଯାଏ ନାହିଁ। ଏହାର ନିରାକରଣ, ପିଲେ ଏହାର ନିରାକରଣ ପାଇଁ ଉତ୍ତଳ ଲେନ୍ସ ବ୍ୟବହାର କରାଯାଏ। ପିଲେ ଏହାର ନିରାକରଣ ପାଇଁ ଉତ୍ତଳ ଲେନ୍ସ ବିଶିଷ୍ଟ ଚଷମା ବ୍ୟବହାର କରାଯାଏ। ଉତ୍ତଳ ଲେନ୍ସର ଚଷମା ଏବଂ ଉତ୍ତଳ ଲେନ୍ସ ଚଷମାର ମିଳିତ ପାୱାର, ଯେଉଁ ଚକ୍ଷୁରେ ରହିଛି ଉତ୍ତଳ ଲେନ୍ସ, ମିଳିତ ପାୱାରରେ ଦୃଷ୍ଟିଯୁକ୍ତ ପାୱାର ଠାରୁ ଅଧିକ ହେବ। କ'ଣ ହେବ ପିଲେ? ପିଲେ ଫଳତଃ କ'ଣ ହେବ ନା ନିକଟ ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ହୋଇ ସ୍ପଷ୍ଟ ଦେଖାଯିବ। ପିଲେ ପାୱାର କମି ଯାଇଥିଲା, ଦୁଇଟାକୁ ଉତ୍ତଳ ଲେନ୍ସର ପାୱାର ମିଶିଲା ପରେ କ'ଣ ହେଲା ନା ପାୱାର ଅଧିକ ହେଲା।
फल या मुकुरिकार प्रतिबिंब सृष्टि है। परवर्ती स्टेप्रे आम बुझा कौन ना 40 पिले 40 वर्ष पाखापाखि बयसर व्यक्तिर चक्षुर सिलियारी मांसपेशी दुर्बल हो जाए। पिले कौन हुए ना 40 वर्ष बयसर व्यक्तिर चक्षुर सिलियारी मांसपेशी दुर्बल हो दृष्टिदोष देखा जाए। यही दृष्टिदोष को निराकरण करने उपयुक्त पावर उत्तल लेंस व्यवहार करा जाए। पिले यही दृष्टिदोष को निराकरण करने उपयुक्त पावर क्यों लेंस व्यवहार कर उत्तल लेंस को व्यवहार करा जाए। पिले यहाँ गोटे भेरी भेरी इंपोर्टाट लंग क्वेश्चन या ध्यान सहकार पढ़ मन रख जहाँ भी क्वेश्चन आसो सर्ट क्वेश्चन हो लंग क्वेश्चन हो कि 2 मार्किया 3 मार्किया हो। जदि वीडियोटी तुमको भल लगी ताले वीडियोटी को लाइक दब और कमेंट माध्यम जनइब अन्य क्यों विषय लंग क्वेश्चन तुम्हें प्रिपेयर होगा चाहूँ एवं चैनल को सब्सक्राइब करूँ मोर आगामी समस्त वीडियो देखापी अन्य मानक तुम बंधु साथी मानक व्हाट्सअप और अन्य माध्यम शेयर करी चैनल विषय जनातु। धन्यवाद।